କଥାଟି ବେଶ ଜଣାଶୁଣା। ଛୋଟ ଝିଅଟିଏ ଥିଲା। ତାର ବାପା ମା ମରିଯାଇଥିଲେ। କେହି ତାର ଆତ୍ମୀୟ ସ୍ୱଜନ ନଥିଲେ। ତାକୁ ଭଲ ପାଇବାକୁ କି ଯତ୍ନ ନେବାକୁ କେହି ନଥିଲେ। ସେଥିପାଇଁ ତାର ଖାଇବା ପିଇବା କିଛି ଠିକଣା ନଥିଲା। କେଉଁଠୁ ମିଳିଲେ ଖାଉଥିଲା, ନହେଲେ ନାହିଁ। ଭାରି କଷ୍ଟରେ ତାର ଦିନ ବିତୁଥିଲା। ସବୁବେଳେ ତାର ମନ ଦୁଃଖ ରହୁଥିଲା। ଦିନେ ସେ ମନ ଦୁଃଖରେ ଗାଁ ଛାଡ଼ି ଯାଉଛି, ଦେଖିଲା ଗୋଟେ ଛୋଟ ପ୍ରଜାପତି କଣ୍ଟା ବୁଦାରେ ଲାଗିଯାଇଛି। ପ୍ରଜାପତିଟି ନିଜକୁ ଉଦ୍ଧାର କରିବା ପାଇଁ ଯେତେ ଚେଷ୍ଟା କରୁଛି, ତା ଦେହରେ ସେତିକି ସେତିକି କଣ୍ଟା ଗଳି ଯାଉଛି। ଝିଅଟି ପ୍ରଜାପତିର ଏ ଅବସ୍ଥା ଦେଖି ତାକୁ ଆସ୍ତେ ଧରି କଣ୍ଟାରୁ କାଢ଼ିଦେଲା। ପ୍ରଜାପତିଟି ଉଡ଼ିଯିବା କଥା, କିନ୍ତୁ ଆଶ୍ଚର୍ଯ୍ୟର କଥା, ପ୍ରଜାପତିଟି ଧୀରେ ଧୀରେ ଗୋଟେ ସୁନ୍ଦରୀ ପରୀରେ ପରିଣତ ହୋଇଗଲା। ଝିଅଟି ଏ ଦୃଶ୍ୟ ଦେଖି ଆଚମ୍ବିତ ହେଲା। ନିଜ ଆଖିକୁ ବିଶ୍ୱାସ କରିପାରିଲା ନାହିଁ। ବାରମ୍ବାର ଆଖି ମଳି ଦେଖିଲା, ତା ସାମ୍ନାରେ ସେ ସୁନ୍ଦରୀ ପରୀ ଛିଡ଼ା ହୋଇଛି। ପରୀଟି ସ୍ମିତ ହସି କହିଲା, "ତୁ ଏତେ ଭଲ ଝିଅଟେ, ଏତେ ଦୟାଳୁ। ତୋର ଏ ମହତ୍ କାମ ପାଇଁ ମୁଁ ତୋତେ ପୁରସ୍କାର ଦେବାକୁ ଚାହୁଁଛି। ତୋ ଇଚ୍ଛା, ଯାହା ମାଗୁଛୁ ମାଗ, ମୁଁ ତୋ ଇଚ୍ଛା ପୂରଣ କରିବି।" ଝିଅଟି କିଛି କ୍ଷଣ ଭାବିଲା, କ'ଣ ମାଗିବ। ପରୀ ପୁଣି ଥରେ ତାକୁ କହିଲା କିଛି ମାଗିବାକୁ। ଏଥର ଝିଅଟି କହିଲା, "ମୁଁ ଖୁସି ରହିବାକୁ ଚାହେଁ। ମୁଁ ଭାରି ଦୁଃଖୀ। ମୁଁ ଆଉ ଦୁଃଖ ସହିପାରୁନାହିଁ। ମୋତେ ଯଦି ଦୟା କରୁଛ, ତେବେ ମୋତେ ଖୁସି ରହିବାର ଉପାୟ ବତାଇ ଦିଅ।" ପରୀଟି କହିଲା, "ଠିକ ଅଛି। ତମେ ମୋତେ ଧନ ସମ୍ପଦ ମାଗି ପାରିଥାନ୍ତ, ଆଉ କିଛି ବି ମାଗି ପାରିଥାନ୍ତ। କିନ୍ତୁ ତୁମେ ତ ଏସବୁ ପାର୍ଥିବ ଜିନିଷ କିଛି ମାଗିଲନି, ତୁମର ଏତେ ଅଭାବ ଅସୁବିଧା ଥିବା ସତ୍ତ୍ୱେ।" ପରୀଟି ଛୋଟ ଝିଅର କାନ ପାଖରେ ଚୁପ୍ ଚୁପ୍ କରି କିଛି କହିଲା। ତାପରେ ସେ ଆକାଶକୁ ଉଡ଼ି ଚାଲିଗଲା। ଛୋଟ ଝିଅଟି ଖୁସି ମନରେ ପୁଣି ନିଜ ଘରକୁ ଫେରିଲା। ଅନ୍ୟମାନଙ୍କ ପାଖରେ କାମ କରି ନିଜ ଖାଇବା ପିଇବା ଯୋଗାଡ଼ କଲା। ଆସ୍ତେ ଆସ୍ତେ ସେ ବଡ଼ ହେଲା। ତା ରୂପ ଓ ଗୁଣ ଯୋଗୁଁ ଜଣେ କର୍ମଠ ସୁନ୍ଦର ଯୁବକ ତାକୁ ବାହା ହେବାକୁ ଇଚ୍ଛା କଲା। ଝିଅଟି ବାହାସାହା ହୋଇ ଖୁସିରେ ସଂସାର କଲା। ସେ ଆଖପାଖ ଅଞ୍ଚଳରେ ତାପରି ଖୁସିବାସିଆ ପରୋପକାରୀ ସ୍ତ୍ରୀଲୋକ ଆଉ କେହି ନଥିଲେ। ସବୁବେଳେ ତା ମୁହଁରେ ମିଠା ମିଠା ହସ ଚିହ୍ନ ଲାଖି ରହିଥିଲା। ତାକୁ ଯଦି କେହି ତା ଖୁସିର କାରଣ ପଚାରୁଥିଲା, ସେ ଟିକେ ହସି ଦେଇ କହୁଥିଲା, "ମୋ ଖୁସି ଓ ଆତ୍ମସନ୍ତୋଷର ରହସ୍ୟ ହେଉଛି, ମୁଁ ସେଇ ପରି କଥା ଶୁଣିଥିଲି ଓ ମାନିଥିଲି।" ସେ ବୁଢ଼ୀ ହୋଇଗଲା ଓ ତାର ମୃତ୍ୟୁ ସମୟ ପାଖେଇ ଆସୁଛି ବୋଲି ଲୋକେ ଜାଣିଲେ। ସେମାନେ ଭାବିଲେ ଯେ ବୁଢ଼ୀ ମୃତ୍ୟୁ ସହିତ ଏ ଗୋପନ ରହସ୍ୟଟିର ବି ସମାପ୍ତି ଘଟିବ। ଏ ରହସ୍ୟ କଥା କେହି ଜାଣିପାରିବେ ନାହିଁ। ଲୋକେ ଏକାଠି ହୋଇ ତା ପାଖରେ ପହଞ୍ଚି ତାକୁ କାକୁତି ମିନତି ହୋଇ କହିଲେ, "ଦୟାକରି ଆମକୁ କୁହ ସେ କଥାଟି। ତୁମକୁ ସେ ପରି କ'ଣ କହିଲା? ତୁମେ ସାରା ଜୀବନ ସୁଖୀ ହୋଇପାରିଲ, ସବୁବେଳେ ସବୁ କଥାରେ ସବୁ ପରିସ୍ଥିତିରେ ଖୁସି ରହିପାରୁଥିଲ, ଏତେ ପରୋପକାର କରିପାରୁଥିଲ, ଆଦୌ ରାଗୁନଥିଲ। କେମିତି ଏହା ସମ୍ଭବ ହେଉଥିଲା?" ସ୍ତ୍ରୀ ଲୋକଟି କହିଲା, "ମତେ ପରି କହିଥିଲା, ପ୍ରତ୍ୟେକ ମଣିଷ, ବୁଢ଼ା ହେଉ କି ବୁଢ଼ୀ ହେଉ, ଧନୀ ହେଉ କି ଗରିବ ହେଉ, କ୍ଷମତାଶାଳୀ ହେଉ କି ସାଧାରଣ ଲୋକ ହେଉ, ଯୁବକ ହେଉ କି ଯୁବତୀ ହେଉ, ସଂସାରରେ କ୍ଷମତା, ପ୍ରତିପତ୍ତି, ଧନ ସମ୍ପଦ, ଶୌର୍ଯ୍ୟ, ବୀର୍ଯ୍ୟ ତାର ଯେତେ ଯାହା ଥାଉ ନା କାହିଁକି, ସମସ୍ତେ ଖୁସିରେ ଆନନ୍ଦରେ ରହିବାକୁ ଚାହାନ୍ତି। ଆଉ ଆନନ୍ଦରେ ରହିବାକୁ ହେଲେ ଅନ୍ୟମାନଙ୍କୁ ଭଲ ପାଇବା ଦରକାର। ଅନ୍ୟର ଦୁଃଖରେ ଦୁଃଖୀ, ସୁଖରେ ସୁଖୀ ହେବା ଦରକାର। ଅନ୍ୟ ଦୁଃଖରେ ଦୁଃଖୀ ହେଲେ ନିଜ ଦୁଃଖ ହାଲକା ଲାଗେ। ଅନ୍ୟ ସୁଖରେ ସୁଖୀ ହେଲେ ନିଜ ସୁଖ ବହୁ ଗୁଣରେ ବଢ଼ିଯାଏ। ପରୋପକାର କରୁଥିବା ଲୋକ ସବୁ କଥାରେ, ସବୁ କାମରେ ଆତ୍ମସନ୍ତୋଷ ପାଇଥାଏ। ଏତିକି କଥା ମୋତେ ସେଇ ଭଲ ପରୀଟି କହିଥିଲା। ବାସ୍ତବରେ ସୁଖରେ, ଶାନ୍ତିରେ, ଆନନ୍ଦରେ ରହିବାକୁ ହେଲେ ଅନ୍ୟମାନଙ୍କୁ ଭଲ ପାଇବା ଦରକାର। ଅହଙ୍କାରୀ ଲୋକ, ଆତ୍ମବଡ଼ିମା ଥିବା ଲୋକ କେବେ କାହାକୁ ନିରୋଳା ସ୍ନେହ ଦେଇପାରେ ନାହିଁ। ତେଣୁ ତା ପାଖରେ ଯେତେ ଯାହା ଥିଲେ ବି ଆତ୍ମସନ୍ତୋଷ ନଥାଏ, ପ୍ରକୃତ ଖୁସି ଆନନ୍ଦ ନଥାଏ। ପ୍ରକୃତ ଖୁସି ବା ଆନନ୍ଦ ମଣିଷର ଭିତରର ସତ୍ତାକୁ ଆଲୋକିତ କରୁଥାଏ, ତା ଚତୁଃପାର୍ଶ୍ୱକୁ ମଧ୍ୟ ଆନନ୍ଦ ଓ ଆଲୋକ ବିତରଣ କରୁଥାଏ।"